ସୁପ୍ରଭାତ, ମୁଁ ମୋ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୋୟାବଡ଼ି ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ ପୋଟଳକୁ ଏଇ ସାଇଜରେ କାଟି ନେଇଛି। ଦେଖନ୍ତୁ, କାଟି ନେଇଛି। ଆଉ ମୁଁ ଆଳୁକୁ ବି ପ୍ରେସର କୁକରରେ ସିଝେଇ ଦେଇଛି। ସୋୟାବଡ଼ିକୁ ଆମେ ଟିକେ ପାଣି ଗରମ କରିକି ସେଥିରେ ଟିକେ ଲୁଣ ପକାଇକି ପାଣି ପକାଇଦେବା। ତାକୁ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ପ୍ରଥମେ ଆମେ ପୋଟଳକୁ ଭାଜିଦେବା। ପୋଟଳ ଭାଜିବା ପାଇଁ କଢ଼ା ଗରମ ହେଇଗଲାଣି, ଟିକେ ତେଲ ଦେବା। ତେଲ ଗରମ ହେଇଗଲାଣି, ଆମେ ଏଥିରେ ପୋଟଳକୁ ଭାଜିଦେବା। ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ସବୁ ଭଲ ଭାବରେ ଭାଜିଦେବା। ପୋଟଳ ଭାଜିବା ସମୟରେ ଆମେ ମସଲାକୁ ବାଗେଇ ନେବା। ଆମର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଡ଼ାରେ ଟିକେ ତେଲ ଦେଇକି ଆମେ ମିଲ୍ ମଟରକୁ ଭାଜିଦେବା। ସେଥିରେ ଟିକେ ହଳଦୀ ପକାଇକି ଭଲ ଭାବରେ ଭାଜିଦେବା। ପୋଟଳ ସୋୟାବଡ଼ି ତରକାରୀ ବନାଇବା ପାଇଁ ମସଲା ନେଇଛି ଅଦା, ରସୁଣ ଆଉ ଜିରା, ତାକୁ ନେଇକି ଆମେ ପେଷ୍ଟ କରିଦେବା। ମିଲ୍ ଭିତରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ଆମର ହେଇଯାଇଛି। ଆମର ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚଫୁଟଣ, ହେଙ୍ଗୁ, ତେଜପତ୍ର, କଟା ପିଆଜ, ଆମର ଗୋଟା ମସଲାରେ ନେଇଛି ଅଳେଇଚ ଗୋଟେ, ଡାଲଚିନି, ଗୋଲମରିଚ, 2ଟି ଲବଙ୍ଗ। ପିଆଜ ଭାଜି ହେଇଗଲାଣି, ସେଥିରେ ଟିକେ ଲଙ୍କା ଗୁଣ୍ଡ, ଅଦା, ରସୁଣ, ଜିରା ପେଷ୍ଟକୁ ପକାଇଦେବା। ଭଲ ଭାବରେ କଷିବା। ହଳଦୀ, ଧନିଆ ଗୁଣ୍ଡ ସବୁ ମିଶାଇକି ଭଲ ଭାବରେ ଭାଜିବା, ଭଲ ଭାବରେ କଷି। ଗୋଟେ ଟମାଟୋକୁ ମୁଁ ଏଇ ସାଇଜରେ କାଟି ନେଇଛି। ଏତିକି ଲୁଣ ଦେଉଛି, କାହିଁକି ନା ପୋଟଳ ଆଉ ସୋୟାବଡ଼ିରେ ଲୁଣ ପକାଇ ଭାଜିଥିଲି। ଦେଖନ୍ତୁ, ମୁଁ ପୋଟଳ ଆଉ ସୋୟାବଡ଼ିକୁ ଭଲ ଭାବରେ ଭାଜି ଦେଇଛି ଆଉ ଆଳୁକୁ ସିଝେଇକି ଏଇ ସାଇଜରେ କାଟି ନେଇଛି। ମସଲା ଭଲ ଭାବରେ କଷିଗଲାଣି, ସେଥିରେ ଆମେ ସୋୟାବଡ଼ି, ପୋଟଳ, ଆଳୁକୁ ପକାଇକି ଭଲ ଭାବରେ ଟିକେ କଷିଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଆମେ ପାଣି ଦେଇକି କସ୍ତୁରୀ ମେଥି ପକାଇଦେବା। ତରକାରୀ ହେଇ ଆସିଲାଣି। ତରକାରୀ ହେଇସାରିଲାଣି, ଆମେ ସେଥିରେ ଟିକେ ଧନିଆ ପତ୍ର। ତରକାରୀ ଏବେ ରେଡ଼ି। ଆପଣ ବି ଏଇ ପ୍ରୋସେସ୍ରେ ବନେଇକି ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।